ତ୍ରୈମାସିକ ପତ୍ରିକା ଜ୍ଞାନପ୍ରକାଶରେ ପ୍ରକାଶିତ ଏଥର ମୋର କବିତା ଡଷ୍ଟବିନ୍, ଯାହା ପରିବେଶ ଓ ପ୍ରକୃତି ସଚେତନ ଧର୍ମୀ ଏକ ଛୋଟିଆ କବିତା। ଦେଖିଲି ରହିଛି ପ୍ରତ୍ୟେକଟି ଘରେ ଘରେ, ଦେଖିଲି ରହିଛି ମୁଁ ପ୍ରତ୍ୟେକଟି ଘରେ ଘରେ, ବାଥରୁମ୍ରେ ପୁଣି ରୋଷେଇ ଘରେ, ଦୋକାନରେ ବି ଆଉ ହୋଟେଲରେ, ସବୁଠି ମୋର ଗୋଟିଏ କାମ, ଅଳିଆ ଆବର୍ଜନାକୁ ଦିଏ ସମ୍ମାନ। ଅଇଁଠା ହଉ କି ପଚିଲା ହଉ, ସବୁଙ୍କୁ କରଇ ବଡ଼ ଆଦର, ହେଲେ ଥରେ ଥରେ କରେ ମନ ଉଣା, କାରଣ ଏଇ ମଣିଷ ପ୍ରକୃତିକୁ ଜମା ବୁଝିପାରେ ନା। ଗୋଡ଼ ଦୁଇଟା ଯଦି ଦେଇଥାନ୍ତେ ତା ତ, ଗୋଡ଼ ଦୁଇଟା ଯଦି ଦେଇଥାନ୍ତେ ତା ତ, ମଇଳାକୁ କରନ୍ତି କମ୍ପୋଷ୍ଟ ଖତ। ଏଠି ସେଠି ନ ପଡ଼ି ଯାଆନ୍ତି କ୍ଷେତ, ଚାଷୀ ଭାଇ ଏ କରନ୍ତି ଚାଷ। ପୁଣି ଆସେ ମନରେ ବିଚାର, ପୁଣି ଆସେ ମନରେ ବିଚାର, ପ୍ଲାଷ୍ଟିକ୍ ପଲିଥିନ୍ ତ ଅଛି ମୋ ଭିତର, ଯାହା ଉର୍ବର ମାଟିକୁ କରିଦେବ ପଥର। ଯଦି ଥାନ୍ତା କଥା କୁହା ଓଠଟି ମୋର, ଯଦି ଥାନ୍ତା କଥା କୁହା ଓଠଟି ମୋର, ଆଗ କୁହନ୍ତି ପଲିଥିନ୍ ବ୍ୟବହାର ବନ୍ଦ କର। ଥରେ ଝଗଡ଼ା କଲି, ଥରେ ଝଗଡ଼ା କଲି ପଲିଥିନ୍ ସହ, କହ ତ କାହିଁକି ହେଲା ତୋର ଆବିଷ୍କାର, ପରିବେଶକୁ ଦୂଷିତ କରୁଛୁ ବାରମ୍ବାର। ରାଗିଯାଇ ମୋତେ ସେ ଦେଲା ଉତ୍ତର, ରାଗିଯାଇ ମୋତେ ସେ ଦେଲା ଉତ୍ତର, ପ୍ଲାଷ୍ଟିକରେ ହିଁ ତିଆରି ତୋର ଶରୀର, ପ୍ଲାଷ୍ଟିକରେ ହିଁ ତିଆରି ତୋର ଶରୀର।